নূ চৰকাৰ নোৱাৰ উন্মদনা তাৰ ভিতৰত জনসাধাৰণ চাহ বছিচ কিন্তু শপত গ্ৰহণ মুখ্যমন্ত্ৰী ভাৱে তাৰপিছ ক্ষেত্ৰৰে প্ৰধানমন্ত্ৰী ই শপত গ্ৰহণ উৎসৱেৰে যোগদেবে য'ত জনতা মৈদানে সমস্ত প্ৰকাৰ প্ৰস্তুতি শেষ পৰ্যায়ৰে এই ক্ষেত্ৰতে আম সৈত বিজেপি নেতা দিলীপ বাবু অঁ তাত আলোচনা কৰিব কেতিয়ে লোক যোগদেবে আৰু যি কোৱা যাওঁ যে লোকৰ চৰকাৰ শপথ নেব লোক কেতিয়া উৎসাহিত অধাৰণ জনতাই ভাৱে বাৰ্তা হ'ব কি শপথ্ৰহণ উৎসৱ সমাৰোহ হ'ব তাকে আলোচনা কৰিবটিভি কু স্বাগত ক' কয়ে যে সাধাৰণ জনতা চৰকাৰ এই শপত গ্ৰহণ কৰিব কণ কাৰ্যক্ৰম চব ৰ যোভাৱে নিৰ্বাচন গত নিৰ্বাচনৰ ফলাফল মিচিছে স্থু স্পষ্ট অনুমান যে স্পষ্ট ভাৱে জনা পঢ়ু যে ওড়িশাৰে লোকে କେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି ତେଣୁ ଏ ଯେଉଁ ଓଡ଼ିଆ ଲୋକଙ୍କର ଅସୀମ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ମିଳିଛି ସେଇଥିପାଇଁ ଭାରତୀୟ ଜନତା ପାର୍ଟି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଏ ଶପଥ ଗ୍ରହଣ ସମାରୋହ ଲୋକଙ୍କ ସାଙ୍ଗରେ ହେବ ଲୋକଙ୍କ ସହିତ ହେବ ଏବଂ ଲୋକେ ଏ ଶପଥ ଗ୍ରହଣ ଉତ୍ସବର ଐତିହାସିକ ସାକ୍ଷୀ ବନିବେ ଏବଂ ତାଙ୍କ ଆଶୀର୍ବାଦରେ ସରକାର ଆରମ୍ଭ ହେବ ଏଠୁ ଏହି କଥା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି ଯଦିଓ ଇଏ ଏକ ସରକାରୀ କାର୍ଯ୍ୟକ୍ରମ କିନ୍ତୁ ପାର୍ଟି ଦୃଷ୍ଟିରୁ ଆମେ ଆକୁ ଆହୁରି ସରସ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି ଆମେ ସହଯୋଗ କରୁଛୁ ଆଶା କରୁଛୁ ଲକ୍ଷାଧିକ ଲୋକ ସାରା ଓଡ଼ିଶାରୁ ଏଠି ଏକାଠି ହେବେ तार कारण हौ चाहिँ जो आकाङ्क्षा अहिले लोकर य सरकारको तिरी जोडे गरिन्छ एभली एक ऐतिहासिक कार्यक्रम रे आशीर्वाद गरे यो अभिलास अ मनर कथा एटा राज्यले चबिस वर्ष धरिक लोक अतिष्ठ थिएँ जाँदा फलस्वरूप बजेपीको संख्यागरिष्ठता दिन्छ नुवा सकाल देखि दस रे बिल्कुल नुवा सकाल देखिप्रै त लोक योजना जोजना आशीर्वाद गरिन्छ नहेला एकैश पर्लामेन्ट रु कि भारतीय जनता पार्टी को पर्टीको दिन ଇଏ ଯୁଗାନ୍ତକାରୀ ନିଷ୍ପତ୍ତି ଓଡ଼ିଆ ଲୋକଙ୍କର ତେଣୁ ସେ ସରକାର ଯେତେବେଳେ ସେମାନେ ତିଆରି କରିଛନ୍ତି ସେ ମୋହର ଲଗାଇଛନ୍ତି ତେଣୁ ସେ ସରକାର କେମିତି ଚାଲିବ ତା'ର ଶପଥ ଗ୍ରହଣ ଦିନଠାରୁ ସେମାନଙ୍କର ଆଶୀର୍ବାଦ ସହଯୋଗରେ ଏକଥା ଆଗକୁ ବଢ଼ିବ ସେଇଥିପାଇଁ

निश्चित भावना लक्षाधिक लोक यु देखि पारे भाग नै पारे बाबू शेष प्रश्न र प्रधानमन्त्री अनेक प्रतिश्रुति लोक मध्य कथा चाहिँ बसिक गुड कथाकि जो लोक आशा रखिए चबिस वर्ष सरकार आस्था आस्थाभाजन हरेवा सहित सीधा सिधासल भाव जति भोट बीजेपी को सही प्रतिश्रुति गुड़ी पालन हे एकदम देख्नु मोदी ग्यारेन्टी मोदी कही गले निर्वाचन प्रचार बहु लोक बहु कथा बहुक माननीय प्रधानमन्त्री केवल ନିମନ୍ତ୍ରଣ କରି ଗଲେ ଓଡ଼ିଶାରେ ଯେ ଦଶ ତାରିଖ ଦିନ ଶପଥ ଗ୍ରହଣ ହେବ ଆପଣମାନେ ସମସ୍ତେ ଆସିବେ ସେଇଥିପାଇଁ ଏତେ ବିଜି ସେଡ୍ୟୁଲ୍ ସତ୍ତ୍ୱେ ବି ମାନନୀୟ ପ୍ରଧାନମନ୍ତ୍ରୀ ଦଶ ତାରିଖରେ ଓଡ଼ିଶା ଆସୁଛନ୍ତି ସେଇଟା ହିଁ ମୋଦି ଗ୍ୟାରେଣ୍ଟି ଯାହା କୁହନ୍ତି ତାହା କରନ୍ତି ସେଇଟା ହିଁ ମୋଦି ସେଇଥିପାଇଁ ଲୋକଙ୍କର ଭରସା ବିଶ୍ୱାସ ଅଛି ନିଶ୍ଚିତ ଭାବରେ ସରକାର ଲୋକେ ଆଣିଛନ୍ତି ଲୋକେ ତିଆରି କରିବେ ଲୋକେ ଶପଥ ଗ୍ରହଣ କରାଇବେ ଲୋକେ ସରକାରକୁ ଚଲେଇବେ ଏବଂ ଓଡ଼ିଶାର ବିକାଶ କେମିତି ହେବ ଲୋକେ ନିଷ୍ପତ୍ତି ନେବେ ଧନ୍ୟବାଦ ଆମେ ଯଦି ଦେଖିବା ଜନତା ମଇଦାନରେ ଜନତାଙ୍କ ସରକାର ଶପଥ ନେବ ଇଏ ହେଉଛି ସେଇ ପ୍ରସ୍ତୁତି ଯେଉଁ ପ୍ରସ୍ତୁତି ପାଇଁ ବର୍ତ୍ତମାନ ସବୁ ପ୍ରକାର ଉଦ୍ୟମ କରାଯାଉଛି ଏବଂ ୟା ଭିତରେ ପୋଲିସ୍ ଡିଜି ପୋଲିସ୍ କମିଶନର୍ ଡିସି ପି ଏସ୍ ପି ଜି ସମସ୍ତେ ଆସିକି ସୁରକ୍ଷା ସମ୍ବନ୍ଧିତ ସବୁ ପାର୍ଶ୍ଵକୁ ସବୁ କଥାକୁ ଟିକ୍ଟିକ୍ କରିକି ଦେଖିଛନ୍ତି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ କାରଣ ଜନତା ମଇଦାନରେ ଜନତାଙ୍କ ସରକାର ଶପଥ ଗ୍ରହଣ ନେବେ ପାଖାପାଖି ପଇଁତିରିଶ ହଜାର ଲୋକ ଏଇ ଟେଣ୍ଟ ତଳେ ସେହି ଶପଥ ଗ୍ରହଣ ଉତ୍ସବରେ ଆସି ପହଞ୍ଚିବେ ତା ସହିତ ଲକ୍ଷାଧିକ ଲୋକ ଏଠି ସମାଗମ ହେବାର ସମ୍ଭାବନା ରହିଛି ଯାହାକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏସ୍ ପିଜି ଅର୍ଥାତ୍ ଯଦି ଆମେ ଦେଖିବା ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ଏ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଉଛନ୍ତି କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି ଅନେକ କେନ୍ଦ୍ରୀୟ ନେତା ଏବଂ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାର ସମ୍ଭାବନା ରହିଛି ଯାହାକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି ଇଏ ଜନତା ମଇଦାନରେ ସୁରକ୍ଷା ଠାରୁ ଆରମ୍ଭ କରିକି ବିମାନ ବନ୍ଦର ଏବଂ ତା ସହିତ ଯେଉଁମାନେ ଅତିଥି ଆସିବେ ଯେଉଁଠି ରହିବେ ସେମାନଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ राज्य सरकार दीर्घ दिन दीर्घदिन जति राज्यर लोके सत्ता परिवर्तन करी छन्ती, कु संख्या गरिजेपिको संख्यागरिष्ठतार तेनु तेणु सही सरकार कु जनता मैदान रे। ଏଠି ଶପଥ ଗ୍ରହଣ ଉତ୍ସବ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଆସି ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ତେଣୁ ଏଭଳି କ୍ଷେତ୍ରରେ ଖୁବ୍ ଶୀଘ୍ର ସିଡ୍ୟୁଲ୍ ପ୍ରସ୍ତୁତ ହେବ କେତେବେଳେ ନୂଆ ମୁଖ୍ୟମନ୍ତ୍ରୀ किस मुख्यमंत्री जि पि राज्य सकाल नुवा लोक जो रहिले भोटर मको जो भावे रहि अहेतुक अनुकंपा बीजेपी प्रति नुवा सरकार को भली भाव राज्य शासन भार मुख्यमंत्री सम्भावि कि मुख्यमन्त्री उत्साह तत्साह रहि समय भित्र ये प्रस्तुति पटे शेष हौ नू सरकार शपथ ने जनताको सरकार जनता मैदान मैदानले शपथ ने भुवनश्वर क्यमेरा पर्सन प्रभातको चंदन चन्दन राय Terima kasih telah menonton!